ନମସ୍କାର, ଜୟ ଜଗନ୍ନାଥ। ମୁଁ ରଜତ କୁମାର ସମସ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛି ଆମର ଓମକାର ଟିଭି ସେବା ଟ୍ରଷ୍ଟକୁ। ଆପଣମାନେ ଜାଣିଥିବେ, 2019-20 ଯେଉଁ କୋଭିଡ଼ ହେଲା, କୋଭିଡ଼ ଜଷ୍ଟ ପୂର୍ବରୁ ବହୁତ ଗୋଟେ ଦୁଃଖର କଥା ମଧ୍ୟ, ଏବଂ ସମସ୍ତେ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି, ଆମର ଯିଏ ଥିଲେ ଓମକାର ଟିଭିର ଚେୟାରମ୍ୟାନ୍ ଥିଲେ ଏବଂ ଟ୍ରଷ୍ଟ ମଧ୍ୟ ଆରମ୍ଭ କରାଯାଇଥିଲା, କୋଭିଡ଼ରେ କିଛି ସେବା କାର୍ଯ୍ୟ ମଧ୍ୟ ଅଳ୍ପ ଅଳ୍ପ ନିଶ୍ଚିତ ଭାବରେ କରାହେଇଛି ସବୁଦିନ, ସ୍ୱର୍ଗତ କମଳାକାନ୍ତ ସୁଆର ସାର୍, ସେ ଆମକୁ ଛାଡ଼ିକି ଚାଲିଯାଇଛନ୍ତି। ତାପରେ କିଛି ଦିନ ଗ୍ୟାପ୍ ପରେ ଆମେ ଟିକେ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ କଣ୍ଡିସନ ହଉ, ମେଣ୍ଟାଲ କଣ୍ଡିସନ ହଉ, ବିଭିନ୍ନ ପ୍ରକାର ରହିଲା ପରେ ଆମେ ପୁଣି ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ନେଇ ପୁଣି ଆମେ ଆରମ୍ଭ କରିଛୁ ଓମକାର ସେବା ଟ୍ରଷ୍ଟକୁ, ଏବଂ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ସପୋର୍ଟ ରହିବ। ଏବଂ ଆମର ଯେଉଁ ଇଚ୍ଛା ଅଛି, ଆମ ସହିତ ସହଯୋଗ କରୁଛନ୍ତି ବର୍ତ୍ତମାନ କମଳାକାନ୍ତ ସୁଆର ସାର୍ଙ୍କର ଯେ ଧର୍ମପତ୍ନୀ ଅଛନ୍ତି, ସିଏ ମଧ୍ୟ ଅଛନ୍ତି, ଏବଂ ବିଜୟ ବାବୁ ଜଣେ ଆସିଛନ୍ତି ମଧ୍ୟ, ଏବଂ ବହୁତ ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି ଓମକାର ସେବା ଗ୍ରୁପରେ। ଆମର ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇଟା ଆଗକୁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ାଯିବ ମଧ୍ୟ। ଏବେ ବହୁତ କମ୍ ଲୋକ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ା ହେଇକି ଅଛନ୍ତି, ଯୋଡ଼ି ହେଇଛନ୍ତି ଆମ ସହିତ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣମାନଙ୍କ ଠାରୁ, ସାରା ଓଡ଼ିଶାବାସୀଙ୍କ ଠାରୁ, ଯେମିତି ଆପଣ କୋଭିଡ଼ ସମୟରେ ଆମକୁ ଓମକାର ଟିଭିରେ ଭଲ ପାଇବା ଦେଇଥିଲେ, ତ ବର୍ତ୍ତମାନ ସେଇଟା ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ହେଇଛି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ। ତା ସହିତ ଆମର ମଧ୍ୟ ଗୋଟେ ପ୍ରୟାଗ ଖବର ଡିଜିଟାଲ ମିଡ଼ିଆ ମଧ୍ୟ ଅଛି, ଏବଂ ତୃତୀୟ ହେଲା ଓମକାର ସେବା ଟ୍ରଷ୍ଟ। ଏ ତିନୋଟି ଜିନିଷକୁ ନେଇ ଆମେ ଆପଣଙ୍କ ପାଖରେ ମନୋରଞ୍ଜନ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାରର ଖବର କାର୍ଯ୍ୟକ୍ରମକୁ ଆମେ ପ୍ରସାରଣ କରିବାକୁ ଯାଉଛୁ ନୂଆ ବର୍ଷରେ ଏକ ନୂତନ ରୂପରେ। ତେଣୁ ଆପଣମାନଙ୍କ ସହଯୋଗ, ଆଶୀର୍ବାଦ ଏବଂ ଭଲ ପାଇବା ରହିବ ବୋଲି ଆମର ଆଶା ଅଛି। ଜୟ ଜଗନ୍ନାଥ।